ନିୟନ୍ତ୍ରଣ କରିବା ଏ ସମ୍ବନ୍ଧରେ। ମନର ଆବିଳତା ଓ ସମସ୍ୟା ହିଁ କ୍ରୋଧର ସାଧାରଣ କାରଣ। ଦୈନନ୍ଦିନ ଜୀବନରେ ମନୁଷ୍ୟ ଅତିମାତ୍ରାରେ ଶାରୀରିକ ପରିଶ୍ରମ ବା ବିଭିନ୍ନ ପ୍ରକାରର ମାନସିକ ଅବସାଦ ମଧ୍ୟ ଦେଇ ଗତି କରୁଥିବାରୁ ସେହି ବ୍ୟସ୍ତତା ରାଗ ହୋଇ ବାହାରି ପଡ଼େ। କ୍ରୋଧ ମସ୍ତିଷ୍କକୁ ଚିନ୍ତା କରିବାର ସମୟ ଦିଏ ନାହିଁ। ଏହା ଅବିଳମ୍ବେ ସମ୍ପୂର୍ଣ୍ଣ ମନକୁ ଅକ୍ତିଆର କରିନିଏ। ଅହଙ୍କାର, ଈର୍ଷା, ଅସ୍ଥିରତା ଏବଂ କୁଣ୍ଠା ଆଦି ମନୋଭାବ ରାଗର ସହଚର। ଅତିମାତ୍ରାରେ ସଦାସର୍ବଦା ରାଗିଲେ ମନ ଓ ଶରୀର ଉପରେ ଏହାର କୁପ୍ରଭାବ ପଡ଼ିଥାଏ। ଅତ୍ୟଧିକ ରାଗିଲେ ସ୍ମରଣ ଶକ୍ତି ହାନି ହୋଇଥାଏ। ଧର୍ମଶାସ୍ତ୍ର ଅନୁଯାୟୀ କ୍ରୋଧ ହିଁ ସକଳ ବିନାଶର କାରଣ। ରାଗକୁ ନିୟନ୍ତ୍ରଣ କରିବାର କେତୋଟି ଉପାୟ। ରାଗ ଲାଗିଲେ ସଙ୍ଗେ ସଙ୍ଗେ ଥଣ୍ଡା ପାଣିରେ ମୁହଁ ଧୁଅନ୍ତୁ ଏବଂ ଥଣ୍ଡା ପାଣି ପିଅନ୍ତୁ। ରାଗ ଶାନ୍ତ ହୋଇଯିବ। ରାଗିଗଲେ ଯୁକ୍ତିତର୍କକୁ ନ ବଢ଼ାଇ ଯଥାଶୀଘ୍ର ସେହି ସ୍ଥାନ ପରିତ୍ୟାଗ କରି ଅନ୍ୟ କୌଣସି ମନୋରମ ସ୍ଥାନ କିମ୍ବା ପ୍ରିୟଜନଙ୍କ ପାଖକୁ ବୁଲି ଯାଆନ୍ତୁ। କାହାକୁ ବ୍ୟଙ୍ଗପୂର୍ଣ୍ଣ ଭାଷାରେ କଥାବାର୍ତ୍ତା କରନ୍ତୁ ନାହିଁ। ଭାଷାର ସୃଷ୍ଟି ମନର ଭାବ ପରିପ୍ରକାଶ କରିବା ନିମନ୍ତେ। ଭାଷା ଖରାପ ହେଲେ ତର୍କ ବିତର୍କ ମତାନ୍ତର ହୋଇ ମିତ୍ର ମଧ୍ୟ ଶତ୍ରୁ ପାଲଟି ଯାଆନ୍ତି। ରାଗରେ ଜର୍ଜରିତ ହୋଇ ମୁଖ୍ୟ ପ୍ରସଙ୍ଗଠାରୁ ଦୂରେଇ ଯାଇ ପୂର୍ବ ପ୍ରତିକୂଳ କଥାଗୁଡ଼ିକୁ କହିବା ଅନୁଚିତ। ଏହାଦ୍ୱାରା ପରିସ୍ଥିତି ଆହୁରି ଗମ୍ଭୀର ହୋଇଯାଏ। ବଦ୍ରାଗୀ ବ୍ୟକ୍ତିମାନଙ୍କ ସହ କଥାବାର୍ତ୍ତା କରିବା ସମୟରେ ଯଥେଷ୍ଟ ସତର୍କତା ଅବଲମ୍ବନ କରି ବାର୍ତ୍ତାଳାପ କରନ୍ତୁ। ଭାଷାର କୁବ୍ୟବହାର ଓ ଅଶ୍ଳୀଳ ଗାଳି ଗୁଲଜ ଅପପ୍ରୟୋଗଠାରୁ ଦୂରେଇ ରୁହନ୍ତୁ। ନିଜର ସୃଜନଶୀଳ ଚିନ୍ତାଧାରା ଏବଂ ସ୍ୱଭାବ ସହିତ ଖାପ ଖାଉନଥିବା ବ୍ୟକ୍ତିମାନଙ୍କ ସହିତ ଅଧିକା ଅଯଥା ଯୁକ୍ତିତର୍କ କରନ୍ତୁ ନାହିଁ। ଯଦି କୌଣସି ଗୁରୁଜନ, ଉଚ୍ଚପଦସ୍ଥ କର୍ମକର୍ତ୍ତା, ସାଙ୍ଗସାଥୀ, ବାହାର ଲୋକ ଗାଳିଗୁଲଜ ବା ସମାଲୋଚନା କରୁଥାନ୍ତି, ତେବେ ସଙ୍ଗେ ସଙ୍ଗେ ପ୍ରତିକ୍ରିୟାଶୀଳ ନ ହୋଇ ପରେ ରୋଗର କାରଣ ବିଷୟରେ ଜାଣିବା ପାଇଁ ଚେଷ୍ଟା କରନ୍ତୁ ଓ ସମାଧାନର ସୂତ୍ର ବାହାର କରନ୍ତୁ। ଚୁଗୁଲିଆ ଓ ଖଳ ପ୍ରକୃତିର ବ୍ୟକ୍ତିମାନଙ୍କ ଠାରୁ ନିଜକୁ ଦୂରେଇ ରଖନ୍ତୁ। ଯେତେ ରାଗ ଆସିଲେ ବି ମାନସିକ ସନ୍ତୁଳନ ହରାନ୍ତୁ ନାହିଁ। ସାତ୍ୱିକ ଆହାର ସେବନ, ପ୍ରସନ୍ନ ଓ ଶାନ୍ତ ଚିନ୍ତାଧାରା ମାଧ୍ୟମରେ କ୍ରୋଧକୁ ପ୍ରଶମିତ କରାଯାଇପାରେ। କ୍ରୋଧ ସଂଯମତା ପାଇଁ ଦୁର୍ଗା ଗାୟତ୍ରୀ ଉପାସନା ପ୍ରତିଦିନ କରିବା ଉଚିତ। କ୍ରୋଧକୁ ନିୟନ୍ତ୍ରଣ କରିବା ପାଇଁ ଆପଣ ପ୍ରତିଦିନ ସକାଳ ଏବଂ ସନ୍ଧ୍ୟା ସମୟରେ ଓଁକାର ଧ୍ୱନି କରାଯାଇପାରେ। ପ୍ରକୃତିର ଏହି ତିନୋଟି ଅକାଟ୍ୟ ନିୟମ ଯାହା ଅନାଦି କାଳରୁ ଚାଲି ଆସୁଛି ଏବଂ ଭବିଷ୍ୟତରେ ମଧ୍ୟ ଚାଲୁ ରହିବ। ଏହାର କୌଣସି କାରଣରୁ ବି ବ୍ୟତିକ୍ରମର ଆଶଙ୍କା ନାହିଁ। ପ୍ରଥମ ନିୟମଟି ହେଲା, ଯଦି ତୁମେ କ୍ଷେତରେ ବୀଜ ବୁଣିବ ନାହିଁ, ତେବେ ପ୍ରକୃତି ସେଥିରେ ଘାସ, ବାଳୁଙ୍ଗା ଓ ଅନ୍ୟାନ୍ୟ ଅଦରକାରୀ ଗଛ ଭରିଦେବ। ସେହିପରି ଯଦି ତୁମେ ନିଜ ମସ୍ତିଷ୍କରେ ସକାରାତ୍ମକ ଚିନ୍ତନ ସବୁ ନ ଭରିବ, ତେବେ ସେଥିରେ ବିବିଧ ନକାରାତ୍ମକ ଭାବଧାରାର ସମାବେଶ ହୋଇଯିବ, ଯାହା ତୁମ ଜୀବନଯାତ୍ରାକୁ ଜଟିଳ କରିଦେବ। ଏହି ଅନୁଭବକୁ କେହି ବି ଅସ୍ୱୀକାର କରିପାରିବେ ନାହିଁ। ମନୁଷ୍ୟ ଏକ ସାମାଜିକ ପ୍ରାଣୀ ଓ ସେ ସବୁବେଳେ ନିଜର ସଙ୍ଗୀ ଆବଶ୍ୟକ କରେ। ଯଦି ସେ ସତସଙ୍ଗତି ନ କରିବ, ଅବଶ୍ୟ କୁସଙ୍ଗତି କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏହାର କାରଣ ହେଲା ଈଶ୍ୱର ପୂର୍ଣ୍ଣ ଓ ତାଙ୍କ ଆହ୍ଲାଦିନୀ ଶକ୍ତି ପ୍ରକୃତି ମଧ୍ୟ ପୂର୍ଣ୍ଣ, ତେଣୁ ତାକୁ ଅପୂର୍ଣ୍ଣତା ପସନ୍ଦ ନୁହେଁ। ପ୍ରକୃତିର ଦ୍ୱିତୀୟ ନିୟମ ହେଲା, ଯାହା ପାଖରେ ଯାହା ଅଛି ସେ ଅନ୍ୟକୁ ତାହା ହିଁ ଦେବ, ଅଥବା ସେ ନିଜର ଭାବନା ଦ୍ୱାରା ଅନ୍ୟକୁ ଦୀକ୍ଷିତ କରିବାର ପ୍ରୟାସ କରିବ। ଯାହା ପାଖରେ ସୁଖ ଅଛି ସେ ସୁଖ ବାଣ୍ଟିବ। ଯାହା ଜୀବନ ଦୁଃଖମୟ ସେ ନିଜ ଦୁଃଖ ଦୁର୍ଦ୍ଦଶା ଅନ୍ୟକୁ ଶୁଣାଇବ। ଯାହା ପାଖରେ କ୍ରୋଧ ଅଛି ସେ କ୍ରୋଧ ବାଣ୍ଟିବ। ଯିଏ ନିଜେ ଭ୍ରମିତ ସେ ସମାଜରେ ଭ୍ରମ ପରିବେଷଣ କରିବ। ସେହିପରି ଯାହା ପାଖରେ ଜ୍ଞାନ, ହାସ୍ୟ, ସଙ୍ଗୀତ ଆଦି ଅଛି ସେ ଅନ୍ୟକୁ ତାହା ଦେଇଥାଏ। ପ୍ରକୃତିର ତୃତୀୟ ନିୟମ ହେଲା, ଭୋଜନ ଠିକ୍ ପାଚନ ନ ହେଲେ ରୋଗ ସଂକ୍ରମଣ କରେ। ଜ୍ଞାନ ଠିକ୍ ଭାବରେ ପାଚନ ନ ହେଲେ ପ୍ରଦର୍ଶନ ବଢ଼ିଯାଏ। ପଇସା ହଜମ ନ ହେଲେ ଅନୀତି ଅନାଚାର ବଢ଼ିଯାଏ।
ପ୍ରଶଂସା ହଜମ ନ ହେଲେ ଅହଙ୍କାର ବଢ଼ିଯାଏ। ସୁଖ ହଜମ ନ ହେଲେ ପାପ ବଢ଼ିଯାଏ ତଥା ସମ୍ମାନ ହଜମ ନ ହେଲେ ତମସ ବା ଅଜ୍ଞାନ ବଢ଼ିଯାଏ। ପ୍ରକୃତି ନିଜ ଭିତରେ ଏକ ସ୍ୱୟଂ ସମ୍ପୂର୍ଣ୍ଣ ବିଶ୍ୱବିଦ୍ୟାଳୟ। ମନୁଷ୍ୟ ପ୍ରକୃତିର ବିବିଧ ଶିକ୍ଷାକୁ ନିଜ ଜୀବନରେ ଅନୁପାଳନ କରି ଜୀବନକୁ ସୁଖମୟ ତଥା ଶ୍ରେଷ୍ଠ ରୂପେ ଗଢ଼ି ତୋଳିବାକୁ ପ୍ରତିବଦ୍ଧ ହେବା ଆବଶ୍ୟକ।